ଭଲ ପାଏ ବିବାହ କରିବାକୁ ଏହା ତ ହଁ ଡ୍ୟାଡ୍ ଏ ହଉଛନ୍ତି ମଳୟ ମୋ କ୍ଲାସମେଟ୍ ମଳୟ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଗୁଡ୍ ଭେରି ଗୁଡ୍ ଡ୍ୟାଡି ମୁଁ ମଳୟକୁ ଭଲ ପାଏ ମୁଁ ତାକୁ ବିବାହ କରିବାକୁ ଚାହେଁ ମୁଁ ଡ୍ୟାଡି କଥା ହବା ପାଇଁ ହେ ଭାଇ ମଳୟକୁ nonsense not a right child ମଳୟ ଅସାଧାରଣ ଭୁଲ ପାଇଁ ମୁଣ୍ଡ ପାଖରେ କେଉଁ ନାଇଁ ସାର୍ ତମେ ଇତର ଛୋଟ ଗୋଟେ ଭୁଆ ଚୁপ একদম চুপ ছোট কে ছোট ଆଉ କିଛି ଦିନ ପରେ ମୋ ବେବି ମ୍ୟାରେଜ କରି ସେ ଘର ଜ୍ୱାଇଁ ହବ ତାକୁ ଏମିତି କହିଲା ଠିକ ନୁହଁ ଘର ଭିତରୁ ଯା କହୁଛି ଧାର ମୋ କଥା ଯା ଦେଖୁଛ ମଳୟ ମୋ ଡ୍ୟାଡି କେତେ ଉଦାର ତାଙ୍କ ବେବିର ଖୁସି ଗୋଟେ କଥା ବି ରଖିବ ନାଇଁ ଡ୍ୟାଡି ମାନେ କଥା କହିକି କଣ କହିଆ ମଳୟ ବହୁତ ଅସୁବିଧା ପଡିଲା ମୋ ଘରକୁ ଆସିଛନ୍ତି ଅସୁବିଧା ତାଙ୍କ ବାପାଙ୍କର ହାସ୍ୟ ହେଇଛି ଇମୋସନ ଠିକ ଟଙ୍କା ନାଇଁ ସାର୍ ବାପାଙ୍କର ଅପରେସନ କରିଦେଇଛି ଅପରେସନ ସରିଯାଇଛି ତାପରେ ବି ତାଙ୍କୁ 10 ଲକ୍ଷ ଟଙ୍କା ଦରକାର nonsense not a right choice ମଳୟ ତମେ ଯେତେବେଳେ ଅଞ୍ଜଳିର ବନ୍ଧୁ ଟଙ୍କା ଫେରାଇଲା ପରେ ସେଟା ଅଲଗା କଥା କିନ୍ତୁ ମୁଁ ତମକୁ 10 ଲକ୍ଷ ଦେବି ଓ ମାଇ ସୁଇଟ୍ ଡାର୍ଲିଂ ଦେଖୁଛ ମଳୟ ମୋ ଡ୍ୟାଡି ମୋତେ କେତେ ଭଲ ପାଆନ୍ତି ହେଲା ଦେବତା ମୁଁ ଦେଖିନି ହେଲେ ଆଜି ଆପଣଙ୍କୁ ଦେଖିଲା ପରେ ଲାଗୁଛି ଆପଣ ଯେହେତୁ ନରରୂପୀ ନାରାୟଣ my good baby ଯା ଆଇରେ just 10 ଲକ୍ଷ ଟଙ୍କା ଆଣି ତୁ ମଳୟକୁ ଦେଇଦେ ଯା ହଁ ଶୁଣ ତୁ ଯେତେବେଳେ ମଳୟକୁ ଭଲ ପାଉଛୁ ତାର ବିବାହ କରିବାକୁ ଚାହୁଁ ଗୋଟେ କର୍ତ୍ତବ୍ୟ ଅଛି ନା ଡ୍ୟାଡି ଧରିଲେ ତୋ ଡ୍ୟାଡର ଏଟା ଆଡଭାନ୍ସ କାମ ଓ ମାଇ ମଳୟ ସାର୍ ଦେଖିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି ଭାରି ସାହସୀ ଅଞ୍ଜଳି କନଷ୍ଟ୍ରକ୍ସନ ଓନର ଝିଅ ଅଞ୍ଜଳିର ମନକୁ କିଣିବା ଏତେ ସହଜ କଥା ନୁହେଁ ୟୁ ଆର୍ ଗ୍ରେଟ୍ ନାଇଁ ସାର୍ ଅଞ୍ଚଳକୁ ଆଖି ଉଠେଇ ଚାହିଁଲେ ମୋ ଚିନ୍ତାଧାରା ବାହାରିଥିଲା ମୁଁ ତ କେବଳ ଅଞ୍ଚଳର ଇଚ୍ଛାକୁ ସମର୍ଥନ ଆମେ ସମର୍ଥନ ଜଣାଇଛ ବୋଲି ତ ଆଜି ଭୋଟାଙ୍କର ଅର୍ଥ ପାଉଛ ନା এই নিয়ে মনে এই 10 লক্ষ টাকা ପୁଣି nonsense not a right choice এই 10 ଲକ୍ଷ ଟଙ୍କା ବଦଳରେ ମୋ ବେବିର ଭଲ ପାଇବାକୁ ମୁଁ ସଦା କରିବାକୁ ଚାହେଁ কিছু বুঝতে পারলেন না ବୁଝିପାରିବି এই 10 ଲକ୍ଷ ଟଙ୍କା ବଦଳରେ ମଳୟ ତତେ ସବୁଦିନ ପାଇଁ ଭୁଲିଯିବ ମଳୟ ଗୋଟେ ଯୋଗ୍ୟ ପାତ୍ର ନୁହେଁ ଯେ ଟଙ୍କା ପାଇଁ ଫେରିବା ପରେ ଗୋଡ଼ ଭାଙ୍ଗି ଛିଡ଼ା ହୁଏ ସେଇଟା ଗୋଟେ କି ଫେରିବ ମୁଁ 10 ଲକ୍ଷ ଦେବି କିନ୍ତୁ ଗୋଟେ ସର୍ତ୍ତରେ ମଳୟ ତୋ ସହିତ କୌଣସି ଆଜିଠୁ ସମ୍ପର୍କ ରହିବ ଥାଉ ସାର୍ ଥାଉ ସେ ଟଙ୍କା ମୋର ଦରକାର ନାହିଁ ସମ୍ପର୍କଟା ଈଶ୍ୱରଙ୍କ ନିର୍ଦ୍ଦେଶରେ ଗଢ଼ା ହୁଏ ସାମାନ୍ୟ ଟଙ୍କା ଖାଇବା ପାଇଁ ମୁଁ ମୋ ପ୍ରେମକୁ ଭୁଲି ଯାଇ ପାରିବିନି ସାର୍ ପାରିବିନି କ'ଣ ପ୍ରେମ ପାଇଁ ତମେ ତମ ବାପାକୁ ମାର ନାଇଁ ସାର୍ ଏତେ ବଡ଼ ସ୍ୱାର୍ଥପର ମୁଁ ନୁହଁ ମରଣ ସମ୍ପତ୍ତି ପାଇଁ ଗୋଟେ ଅର୍ଥ ବିବାସ କରିଛ ତା ସ୍ୱାର୍ଥ ଉପରେ ଆଞ୍ଚ ଆସେ ତା ଇଜ୍ଜତ ଉପରେ ପ୍ରଶ୍ନ ଉଠେ ସେ ବାଘ ଠାରୁ ଆହୁରି ଭୟଙ୍କର ଇଚ୍ଛା